जुहार नमस्कार मुई हर्ष बेहरा पश्चिम न्यूज चैनल आपण मन को स्वागत जनाऊ पश्चिम न्यूज चैनल खाली खबर दिया चैनल नुह से इटा गोटे कला साहित्य संस्कृति उर्गुला ने आपण मैंने आम चैनल लाइक शेयर सब्सक्राइब करूँ निरोल और फटिक न्यूज पाए निरोल और फटिक न्यूज अंत्येष्टि क्रिया से समय रे सारा ओडिशा लक्ष लक्ष लोक विजु बाबू अनुगामी से सामिल होते विजु बाबू जो आदर्श विजु बाबू जो कार्य दक्षता एवं ओडिशा प्रति जीवा भल पाइबा ১৯৯৭ ডিসেম্বর ২৬ তারিখে বিজু জনতা দলর প্রতিষ্ঠা হল বিজু বাবুঙ্ সুপুত্র বর্তমান আমার মুখ্যমন্ত্রী মাননীয় মুখ্যমন্ত্রী নবীন পটনায়ক বিজু জনতা দলর নেতৃত্ব নিয়ে সভাপতি আজ পর্যন্ত দীর্ঘ বর্ষ হল ২০১০ মুখ্যমন্ত্রী ভাবে ওড়িশার শ্রেষ্ঠ প্রশাসক সারা ভারতবর্ষে আদর্শ মুখ্যমন্ত্রী ভাবে পুরস্কৃত আজ বিজু জনতা দলর যে অভূতপূর্ব সফলতা সারা রাজ্যে কী সারা ভারতের আন্তর্জাতিক ক্ষেত্রে আজ ওড়িশা সুনাম অর্জন করেছি আজ সেই বিজু জনতা দলর প্রতিষ্ঠা দিবস ডিসেম্বর ২৬ আমি বিজেপুর নির্বাচন মন্ডলীর বিজু জনতা দলর কর্মী সমর্থক শুভেচ্ছু আজ বিজেপুর পরাজয় উপস্থিত হয়ে পালন করছু বর্তমান সেই বিজু জনতা দল এবং বিজু বাবু এবং বর্তমান আমার প্রিয় মুখ্যমন্ত্রী নবীন পটনায়ক কার্যক্রম এইসব উপরে আজ এই কার্যক্রমে বিশেষ আলোচনা করা যাব প্রথমে আমার বিজেপুর ব্লকর সেই সময়ের শিক্ষক নেতা ভোজেশ্বর ঠাকুর কো অনুরোধ করেছি তাঁর বক্তব্য প্রদান করবে ভোট দিয়েছ আমি এমএলএ জিতেছ
ଆମକୁ ମୁଖ୍ୟମନ୍ତ୍ରୀ କରିକି ରଖିଛନ୍ତି। ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବ ବକ୍ତାମାନେ ବି କହୁଥିଲେ ବହୁତ ବଢିଆ ବଢିଆ ସ୍କିମ ମାନେ କହୁଥିଲେ, ଯେନ୍ତାକି ଆଜି ଏସ୍ଏସ୍ସି ଗ୍ରୁପ ମାଧ୍ୟମରେ ମା ମାନେ ଆମର ଶକ୍ତିକରଣ ହେଇପାରିଛନ୍। ଆପଣମାନେ ଦେଖୁଥିବେ 15-20 ବର୍ଷ ପୂର୍ବରୁ ଗୋଟେ ଲେଡିଜ ମଧ୍ୟ ପଲିଟିକାଲ ମିଟିଂ ମାନଙ୍କୁ ନେଇ ଆସୁଛି, କିନ୍ତୁ ଆଜି ଦେଖୁ ନବୀନ ପଟ୍ଟନାୟକ ଶାସନରେ ବିଜୁ ଜନତା ଦଳ ଶାସନରେ ହଜାର ହଜାର ମହିଳା ରାଜନୈତିକ ମିଟିଂ ମାନଙ୍କୁ ଆସୁଛନ୍, ଏବଂ ଖାଲି ମିଟିଂ ନେଇ ଆସବା ଆମର ଯିଏକି ବିଧାୟିକା ସେ ମଧ୍ୟ ମହିଳା ଡିଆ, ଯିଏ ଆମର ଚେୟାରମ୍ୟାନ ଅଛନ୍ ସେ ମଧ୍ୟ ମହିଳା ଡିଆ, ବିଭିନ୍ନ ଯୁବକ ମାନେ ଛାତ୍ର ମାନେ ଯେନ୍ତା କିଶୋର ଆଜ୍ଞା କହୁଥିଲେ, ଆମର କୃଷକ ମାନେ କେତେ ବଢିଆରେ ତାଙ୍କର ନିଜର ନିଜର ହକ୍ଟା ପାଇପାରିବେ। ତ ବନ୍ଧୁଗଣ ଆପଣଙ୍କୁ ଆଜି ପ୍ରତିଷ୍ଠା ଦିବସର ଦେବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଯେହେତୁ ମୌକା ମିଳିଛି, ଯେହେତୁ ଲକ୍ଷ ଲକ୍ଷ ଭୋଟରେ ଆମେ ବିଧାୟିକାଙ୍କୁ ଜିତାଲା, ଆପଣଙ୍କ ପ୍ରଚେଷ୍ଟାରେ ଜିତାଲା। ଆଜି ବିଜୁ ଜନତା ଦଳ 23 ବର୍ଷରେ ଅଛି, ଆପଣମାନଙ୍କ ପ୍ରଚେଷ୍ଟାରେ ଅଛି। ନିଶ୍ଚିତ ରୂପେ ଆଜି ସମସ୍ତେ ଆମେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଶପଥ ନଉ ଯେ ଆମେ ଯେହେତୁ ଗୋଟେ କାର୍ଯ୍ୟକ୍ରମ କରୁଛୁ ବିଜୁ ଜନତା ଦଳରେ, ତାଙ୍କ ହାତ ମୁଠାକେ ଟାନ କରୁ, ଆମର ବିଧାୟିକା ନେତା ସାହୁଙ୍କ ହାତ ମୁଠାକେ ଟାନ କରୁ, ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାନ କରୁ। ଧନ୍ୟବାଦ। ଆମର WBCର ମେମ୍ବର ମାନେ, ଜିଲ୍ଲା ପରିଷଦ ମାନେ, ବ୍ଲକ ଚେୟାରମ୍ୟାନ ମାନେ, ସରପଞ୍ଚ ମାନେ, ସମିତି ସଭ୍ୟ ମାନେ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଏବଂ ବରିଷ୍ଠ କର୍ମକର୍ତ୍ତା ମାନେ, ଭଦ୍ର ମହିଳା ମାନେ, ଆମର ବିଜୁ ଜନତା ଦଳର ବରିଷ୍ଠ ସବୁ କର୍ମକର୍ତ୍ତା ମାନେ, ଯାହା ବି ହଉ ଆଜି ଖୁସି ଲାଗୁଛେ ଆମେ 23 ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ସେଥିଲାଗି ବିଜୁ ପଟ୍ଟନାୟକଙ୍କର ଗୋଟେ ଡାକରା ଥିଲା, ସେ ଡାକରା ହେଲା ଗାଁ ମାକୁ ସମ୍ମାନ, ତାଙ୍କର ଯେନ୍ ଡାକରାଟା ଗୋଟେ ଇହାଦେ ସବୁଆଡ଼େ ପାଳନ କରା ହଉଛେ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ଚବିଶ ପଚିଶ ବର୍ଷ ଭିତରେ ସେ ବିଜେଡି ଛାଡ଼ିଛି ଇସ୍ଲାମ କିଛି ଜାଣି ବି ନାପାରେ।
ଗୋଟେ ଟାଇମ ଥିଲା ଯେନ୍ ଟାଇମରେ ସଂଘୀୟ ବିଜୁ ପଟ୍ଟନାୟକ ଗୋଟେ ସରକାର କେ ଆସିଥିଲେ ଏବସୁଲ୍ୟୁଟ୍ ମେଜରିଟି ନେଇଥିଲେ ସରକାରରେ ଆସିଲା ବେଳେ ଯେନ୍ ପଦକ୍ଷେପ ନେଇଥିଲେ ଚେୟାରମ୍ୟାନଙ୍କୁ ଆମେ 45-50 ଜଣ ଦଉଛେ ସେମାନେ ହିଁ ଜାଣିଲେ ବିଜୁ ପଟ୍ଟନାୟକ କିଏ ଆଜି ଲୋକ ବି ଠିକ ସେ ବିଶ୍ୱାସ ନେଇ ପାରୁଛନ୍ ସେଟା ହଉଛି ବିଜୁ ପଟ୍ଟନାୟକ ଜାଲ ବନ୍ଦ କରିବି ଆଜି ଓଡ଼ିଶା ଯେନ୍ ଜାଗାରେ ଦେଖ ସାବା ସଭା ଦିଶୁଛେ ଜଙ୍ଗଲ ନେଇ ଦିଶୁଛେ ସେଟା ହଉଛି ବିଜୁ ପଟ୍ଟନାୟକ ଗୋଟେ ଭାଗ୍ୟ ଚିହ୍ନେ ସବୁ ଜଣା ବସି ବିଜୁ ପଟ୍ଟନାୟକ କିଏ ହେଲେ ବି ଯେନ୍ତା ଆମେ ଶୁଣୁଛୁ ଶୁଣିତେ ଆସୁଛୁ ଜିସ୍କା ବାପ ଖୋଳା ମୋଳା ରୋଜଗାର ପେଟା ଚଢ଼େଇ ଗଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବି କାଣା କରମା ୱାର୍ଡ ଜନସଭା ନେଇ ଗଲେ ନା ଇଣ୍ଡିଆରେ ସବୁ ଗଲେ ପଇସା 1 ନମ୍ବର ସେ ଜାଗାରେ ଆମେ ଆଗ ଯାଉଛୁ ସୁବର୍ଣ୍ଣ ସାଙ୍ଗେ ଜାଣୁ ବାବୁଙ୍କ ସାଙ୍ଗେ ଯେତେବେଳେ ବିଜୁ ଜନତା ଦଳ ଥିଲା ଆସିଲେ ସେ ଟାଇମରେ ଔଷଧ ଜଣା ଥିଲା ଯାଇ ଦେଖ ଜେଲ ତୁଡ଼ିକି ଦେଖ ଛିଡ଼ିକି ଆଗେଇ ଗଲା ଆଜି ବିଶ୍ୱାସ କରିନି ଆଉ ଆଶା ଟାଇମରେ ଦେଖେ ଆଜି ଯାଇ ଦେଖ ଡାବା ଚାଷ ଦିଶୁଛି ରୋହିତ ପଟ୍ଟନାୟକ ଅବଦାନ ପଇସା ଲାଗେ ଆଜି ବିରୋଧୀ ଦଳ ମନେ କଥା ହିଁ ନାଇଁ ପଟେ କ୍ୟାନ୍ସର ବିରୋଧ କରୁ ଯାହା ସେମାନେ ସରଳ କରି ରହୁଛନ୍ତି ସମସ୍ତେ ଚାଲିଛି ଆଜି ବିଜେପୁର ଅଞ୍ଚଳର ଆମର ୱାର୍କର ମାନେ ଆମର ଭୋଟର୍ସ ମାନେ ତାଙ୍କର ଯେନ୍ ଇଲେକ୍ସନ ତାଙ୍କର ଯେଉଁ ଭୋଟ୍ ନେଇକି ତାଙ୍କର କାମ ବୋଲି ଦେଖେଇ ଦେଇଛନ୍ ଏଇଟା ବି ଗୋଟେ ୱାର୍ଡ ଫେମସ୍ ହେଇଯାଇଛି ଆଜି ବିକାଶ ଯେତେବେଳେ ଭୋଟ୍ ପାଇଲେ ଜିତିଛନ୍ ସମସ୍ତଙ୍କର ଅଲଗା ଅଛି କେତେବେଳେ ମିଳିମିଶିକି ତାଙ୍କର ସାଙ୍ଗେ ରହିବେ ତାଙ୍କ ସାଙ୍ଗେ କଥା ହେଇକି ଆଗ୍କେ ନେଇ ପାରିବା ସେଟା ସମସ୍ତଙ୍କ ଲାଗି ଖୁସିର କଥା ବି ହେବା ଅଞ୍ଚଳ ମଙ୍ଗଳ ହେବା ଏତିକି କହିଲେ ମୋର ସଞ୍ଚାଳକ ବଡ଼ଭାଇ ତଥା ସାମି ସୁରୁମାଳୀ ମହୋଦୟ ଆମ ଗଣରେ ମୁଖ୍ୟ ଆକର୍ଷଣ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଓଡ଼ିଶା ସରକାରଙ୍କ ମାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ମାନ୍ୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟ ମୋ ସରକାର ମୋ ସରକାର ପରିବାରର ସଦସ୍ୟ ଗୌରବ ମିଶ୍ର ମହୋଦୟ ମଞ୍ଚାସୀର ବରିଷ୍ଠ ନେତୃବୃନ୍ଦ ମୋ ସାମ୍ନାରେ ବସିଥିବା ବିଜେପୁର ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ଏନ୍ଏସିର ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ସମିତି ସଭ୍ୟ ସରପଞ୍ଚ ପୂର୍ବତନ ସରପଞ୍ଚ ପୂର୍ବତନ ସମିତି ସଭ୍ୟ ତଥା ମା ଭଉଣୀମାନେ କର୍ମୀ ବନ୍ଧୁମାନେ ଆଜି 22 ବର୍ଷ ପରେ 23 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ବନ୍ଧୁଗଣ ଦେବାନନ୍ଦ ବାବୁ ମୁଁ ଶୁଣିଥିଲି ଯେତେବେଳେ ଆସିଲେ ଦେବାନନ୍ଦ ବାବୁ ତାଙ୍କର କର୍ତ୍ତବ୍ୟ ରଖୁଥିଲେ ଏବଂ ପ୍ରତିଷ୍ଠା ଭାବରେ ସେ ଦେବାନନ୍ଦ କଥା କହୁଛନ୍ତି ଜୁହାର ମା ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ ଜୁହାର ମା ସମଲେଇ ଜୁହାର ମା ସମଲେଇ।